ବର୍ଦ୍ଧିତ କାମରେ ସଜାଇ ଠିକ୍ ଅଛି ତାହେଲେ ନ୍ୟୁଲ୍ୟାଣ୍ଡ କ'ଣ କରିଥିଲେ ପ୍ରଥମେ ସେ କମ୍ ପାରମାଣିକ ବସ୍ତୁତଃ ଯେଉଁଟାକି ଆମ ହାଇଡ୍ରୋଜେନରୁ ଆରମ୍ଭ କରିଥିଲେ ଏବଂ ଛପନତମ ମୌଳିକ ଥୋରିୟମଠାରେ ଶେଷ କରିଥିଲେ ଯେଉଁଟାକି କୋଶ୍ଚିନ୍ ଆସେ ନ୍ୟୁଲ୍ୟାଣ୍ଡ କେତେ ତମ ମୌଳିକ ପର୍ଯ୍ୟନ୍ତ ତାଙ୍କର ଯେଉଁ ଅଷ୍ଟଗ ନିୟମଟା ଦେଇଥିଲେ କେତେ ତମ ପର୍ଯ୍ୟନ୍ତ ତୁମେ ଲେଖିବ ନା ଫିଫ୍ଟି ସିକ୍ସ ପର୍ଯ୍ୟନ୍ତ ଠିକ୍ ଅଛି ଆଉ ଗୋଟିଏ କୋଶ୍ଚିନ୍ ଆସେ ନ୍ୟୁଜଲ୍ୟାଣ୍ଡ ଯେଉଁଟା ମାନେ କ'ଣ କାହାକୁ ଆଧାର କରି ତାଙ୍କ ସଜାଟା ପ୍ରସ୍ତୁତ କଲେ କାହାକୁ ଯେଉଁଟାକି ପାରମାଣବିକ ବସ୍ତୁତକୁ ଆଧାର କରେ ଠିକ୍ ଅଛି ତାହେଲେ ଚାଲ ଦେଖିବା ନ୍ୟୁଲ୍ୟାଣ୍ଡ ଯେଉଁ ଅଷ୍ଟକ ନିୟମଟା ଦେଇଥିଲେ କ'ଣ ସେଇଟା ତାହେଲେ ଦେଖ ନ୍ୟୁଲ୍ୟାଣ୍ଡ କହିଥିଲେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ମେଳ ରହିଛି ସେ ଏହାକୁ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କରିଥିଲେ ଏହାକୁ ସେ ଅଷ୍ଟକ ନିୟମେ ଆଖ୍ୟା ଦେଇଥିଲେ କାଲି କାଲି ତ ମୁଁ କହିଥିଲି ମୁଁ ଡୁବେରିନ୍ କ'ଣ କରିଥିଲି ନା ତିନିଟା ମୌଳିକକୁ ନେଇ ସେ ଗୋଟେ ଗ୍ରୁପ କରିଥିଲେ ତିନିଟା ମୌଳିକ ଯେହେତୁ ନେଇଥିଲେ ତା ପାଇଁ ସେ କ'ଣ ଗଠିତ କରିଥିଲେ ଟ୍ରାଏଡ଼ ସେମିତି নিউল্যান্ড প্রতী আঠটা মৌলিকর ধর্ম কুকি করলে সেইপাই কোণ কুয়া যায় অষ্টগ নিয়ম যেটা কিউল্যাণ্ডক অষ্টগ নিয়ম রূপে পরিচিত তাহলে নিউল্যাণ্ড যে অষ্টগ নিয়ম যে করে তাহলে কাহুক বেশ করি করলে কাহক আধার করি করতে সে সঙ্গীতর যে স্বর সারে গামা পাধানি যেটা কি চল দেখ গোটাই ভালো ফিগরটে তোমায় নিয়েক আসছি এইটা দেখ সে সে গামা পাধানি এই যে সঙ্গীতর যে স্বর আছে সাতটা তা বেশ করি ସେ ମୌଳିକ ଗୁଡ଼ାକୁ ସଜେଇଥିଲେ ପ୍ରଥମେ ହାଇଡ଼୍ରୋଜେନ୍ ଲିଥିୟମ୍ ବେଲିୟମ୍ ଏଇଭଳିଆ ସେ ଏମିତି ସଜେଇଲେ ସେ କ'ଣ କହିଥିଲେ ତ ମୁଁ କହିଲି ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକ ଧର୍ମ ସହିତ ମେଳା ରହିଛି ମୁଁ ଯାହା କହୁଛି ପିଲାମାନେ ଶୁଣ ପ୍ରଥମେ ତାହେଲେ ପ୍ରଥମ ମୌଳିକ ମନେକର ମୁଁ ନେଇଛି ହାଇଡ଼୍ରୋଜେନ୍ ତା'ପରେ ସେ କହିଲେ ଅଷ୍ଟମ ମୌଳିକ ସହିତ ଧର୍ମ ସହିତ ମେଳା ରହିଛି ତାହେଲେ ହାଇଡ଼୍ରୋଜେନ୍ର ଯଦି ମୁଁ ଏକ ଆରମ୍ଭ କରିବି ଆଠ କୋଡ଼ିଏ ସରିବ ଦେଖ ଏଠି ଏକ ଏଇଟା ଦୁଇ ତିନି ଚାରି ପାଞ୍ଚ ଛଅ ସାତ ପୁଣି ଆସୁଛି ଆଠ କୋଡ଼ିଏ ସରିଛି ଫ୍ଲୋରିନ୍ ସହିତ ତାହେଲେ ସେଥିପାଇଁ ହାଇଡ୍ରୋଜେନ ଆଉ ଫ୍ଲୋରିନ୍ର ଏଇ ଯେଉଁ ହାଇଡ୍ରୋଜେନ ଆଉ ଫ୍ଲୋରିନ୍ର ତା'ର ଧର୍ମ ସଦୃଶ ଠିକ ଅଛି ତାପରେ ପୁଣି ଧର ତୁମେ ଲିଥିୟମ୍ରୁ ଏକେ ଷ୍ଟାର୍ଟ କରିବ ସରିବ କେଉଁଠି ଆଠ ଟି ସରିବ ଏଇଠି ସୋଡ଼ିୟମଟି ସରିବ ତାହେଲେ ଲିଥିୟମ୍ ଆଉ ସୋଡ଼ିୟମ୍ ୟାର ଧର୍ମ ସଦୃଶ ଠିକ ଅଛି ତାପରେ ତମେ ଦେଖ ବେରିୟମଠୁ ଯଦି ଏକେ ଷ୍ଟାର୍ଟ କରିବ ଆଠ କେଉଁଠି ସରିବ ମାଗ୍ନେସିୟମରେ ତାହେଲେ ବେରିୟମ ଆଉ ମାଗ୍ନେସିୟମ୍ ୟାର ଧର୍ମ ସେମିତି ସଦୃଶ ପୁଣି ତମେ ଯେଉଁ ଅଛି ବୋରୋନ୍ ଆଲୁମିନିୟମ୍ ତା'ପରେ କାର୍ବନ ସିଲିକନ୍ ତା'ପରେ କ'ଣ ଅଛି ନାଇଟ୍ରୋଜେନ୍ ଫସ୍ଫରସ୍ ଅକ୍ସିଜେନ୍ ଆଉ କ'ଣ ଅଛି ସଲଫର୍ ଏଇଭଳିଆ ଆମର ତାର ଧର୍ମ ଗୁଡ଼ା ସବୁ ସାଦୃଶ ତାହେଲେ ଆକୁ ଏଇ ଯେଉଁ ସଙ୍ଗୀତର ସାତ ସ୍ୱରକୁ ନେଇକି ନ୍ୟୁଜିଲାଣ୍ଡ ତାଙ୍କ ଅଷ୍ଟକ ନିୟମଟା ଦେଇଥିଲେ ଆଉ ଏମିତି ଏଇଭଳିଆ ଭାବରେ ସେ ସଜେଇଥିଲେ ତାପରେ ତା'ପରେ ଚାଲ ପଢ଼ିବା କ'ଣ ଆଉ ମୋ ବହିରେ ଦେଇଛି ତା'ପରେ ଦେଇଛି ସଙ୍ଗୀତର ଯେଉଁ ସାତଟା ସ୍ୱର ସହିତ ତୁମେ ପରିଚିତ କି ଏହା ବିଷୟରେ ଲେଖିଛି ଜଣେ ସଙ୍ଗୀତଜ୍ଞ ଯେଉଁ ମ୍ୟୁଜିସିଆନ୍ ମାନେ ଏଇ ସାତଟା ସ୍ୱରକୁ ନେଇକି ଯେକୌଣସି ଗୋଟିଏ ନୂଆ ମତଲବ ଗୋଟିଏ ସଙ୍ଗଟେ ଆସିଲା ତାକୁ ଏଇ ସ୍ୱରକୁ ବ୍ୟବହାର କରିକି ସେ ତାର ସ୍ୱର ରଚନା କରିଥାନ୍ତି ଏଠି ଲେଖିଲେ ସେ ପ୍ରତି ଅଷ୍ଟମ ସ୍ୱର ପ୍ରଥମ ସ୍ୱର ସହିତ ସମାନ ଏବଂ ପରବର୍ତ୍ତୀ ସ୍କେଲରେ ଏହା ପ୍ରଥମ ସ୍ୱର ଅଟେ ଯେଉଁଟାକି ଆମ ଯେଉଁ ଅଛି ଆମ ମୌଳିକ ଗୁଡ଼ା ସେ ଭଳିଆରେ ନ୍ୟୁଲ୍ୟାଣ୍ଡ ସଜେଇଥିଲେ ସେ ଯେମିତି ମ୍ୟୁଜିସିଆନ୍ ମାନେ ସଜାନ୍ତି ସେ ଭଳିଆ নিউল্যান্ড সজিলে তাপরে নিউল্যান্ড যে অষ্টক নিয়ম সে দে তার কম ত্রুটি রহিলা চলো পড়া তাহলে দেখা গলা যে নিউল্যান্ড অষ্টক নিয়ম কেবল কালসিম পর্যন্ত প্রযুজ্য ঠিক আছে এটি যেমটা এটা টিক ইরেজ করে দে ତାହେଲେ ଏଇ ଯେଉଁ ନ୍ୟୁଲାଣ୍ଡଙ୍କ ଯେଉଁ ନିୟମ ଇ କାଲସିୟମ୍ ପର୍ଯ୍ୟନ୍ତ ହିଁ ପ୍ରଯୁଜ୍ୟ ଥିଲା ତା ଆଗକୁ କ'ଣ ଅଛି କ୍ରୋମିୟମ୍ ଏ କ୍ରୋମିୟମ୍ ଆଡ଼କୁ ଆଉ ନ୍ୟୁଲ୍ୟାଣ୍ଡ ଯାଇପାରୁନଥିଲେ ବା କ୍ରୋମିୟମ୍ ପର୍ଯ୍ୟନ୍ତ ସେ ଯେଉଁ ସଜେଇ ଦେଇଥିଲେ ଏଇ କ୍ରୋମିୟମ୍ ସହ ଏଇ ଯେଉଁ ଉପରେ ଅଛି କି ଆଲୁମିନିୟମ୍ ୟାର ଧର୍ମ ଆଉ ସମାନ ହେଇଗଲାନି ଯେମିତି ଏଠି ଲିଥିୟମ୍ ଆଉ ସୋଡ଼ିୟମ୍ ଏଠି ହାଇଡ୍ରୋଜେନ୍ ଆଉ ଫ୍ଲୋରିନ୍ ଏଠି ବେରିଲିୟମ୍ ଆଉ ମାଗ୍ନେସିୟମ୍ ସେହିଭଳିଆ ଯେଉଁ ଧର୍ମ ଏଠି ସଦୃଶ ରହୁଥିଲା ଏଠି ଆଲୁମିନିୟମ୍ ଆଉ କ୍ରୋମିୟମ୍ ୟାର ଧର୍ମ ଆଉ ସାଦୃଶ୍ୟ ନଥିଲା ନ୍ୟୁଲ୍ୟାଣ୍ଡ ଯେଉଁ ସଜେଇଥିଲେ ଠିକ୍ ଅଛି ତା'ପରେ ଦେଖ କ'ଣ ଲେଖା ହେଇଛି ତାହେଲେ କାଲସିୟମ୍ ପରେ କାଲସିୟମ୍ ପରେ କ'ଣ ହେଇଥିଲା ନା ନ୍ୟୁଲ୍ୟାଣ୍ଡ ଯେଉଁ ଅଷ୍ଟକ ଯେଉଁ ମୌଳିକ ଗୁଡ଼ା ସଜାଇଥିଲେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ନଥିଲା ଯେଉଁଟାକି ମୁଁ ତୁମକୁ କହିଲି ତା'ପରେ ଆଉ ଗୋଟେ କ'ଣ ତ୍ରୁଟି ରହିଥିଲା ନ୍ୟୁଲ୍ୟାଣ୍ଡଙ୍କ ନିୟମରେ ନ୍ୟୁଲ୍ୟାଣ୍ଡଙ୍କ ଧାରଣା ଥିଲା କେବଳ ଛପନଟି ମୌଳିକ ରହିଛି ଫାଷ୍ଟ ଆମେ ପଢ଼ିଥିଲେ ନ୍ୟୁଲ୍ୟାଣ୍ଡ ଯେଉଁ କେବଳ ଛପନଟା ମୌଳିକ ସହିତ ସାରିଥିଲେ ଯେଉଁଟାକି ଥୋରିୟମ୍ ସାରିଥିଲା ଥୋରିୟମଠାରେ ଠିକ୍ ଅଛି ତାହେଲେ ଭବିଷ୍ୟତରେ ନ୍ୟୁଲ୍ୟାଣ୍ଡ ଭାବିଥିଲେ ଆଉ ମୌଳିକ କିଛି ଆବିଷ୍କାର ହେବନି ଆଉ କିଛି ମୌଳିକ ନ୍ୟୁଲ୍ୟାଣ୍ଡ ଭାବିଥିଲେ ଯେ ଆଉ କିଛି ମୌଳିକ ଆଗକୁ ଆସିବନି କିନ୍ତୁ ପରବର୍ତ୍ତୀ କାଳରେ ଅନେକ ଅନେକ ନୂଆ ମୌଳିକ ଆବିଷ୍କୃତ ହେଲା ତା' ଫଳରେ ପିଲାମାନେ ତୁମେ ଭାବ କ'ଣ ହେଇଥିବ ଯଦି ନୂଆ ମୌଳିକ ଆସିଲା ସେଇଟା ଆଉ ନ୍ୟୁଲ୍ୟାଣ୍ଡଙ୍କ ନିୟମକୁ ମାନିଥିବ କି ଆଉ ମାନିନଥିବ ସେହି ଧର୍ମ ଗୁଡ଼ିକ ଅଷ୍ଟମ ଅଷ୍ଟଗ ଯେଉଁ ନିୟମରେ ଖାପ ଖାଇଲା ନାହିଁ ଯେଉଁଟାକି ନ୍ୟୁଲ୍ୟାଣ୍ଡଙ୍କ ଯେଉଁ ନିୟମଟା ଥିଲା ସେଇଟା ଆଉ ଗୋଟେ ତ୍ରୁଟି ରହିଲା

সে দেখিলে যে এটি যায় যে মৌলিক ধর্ম কোবালটাও নিকেল ই ধর্ম একা একা হয়ে যাওছে সেই গোটে জায়গায় দিদিটা কু রই তা দেখ কম কুচি নিউল্যান্ড কতক অসম ধর্ম মৌলিক একা স্বরতরে স্থানিত করে তাহলে অসম ধর্ম মৌলিক কুড়া এই নিকেল ଏଇଗୁଡ଼ା ହେଉଛି ଅସମ ଧର୍ମୀ ମୌଳିକ ଏଗୁଡ଼ାକୁ ସେ ଗୋଟେ ସାରଣୀରେ ସଜାଇଥିଲେ ଯେଉଁଟାକି କ'ଣ କହିଲେ ନ୍ୟୁଲାର୍ଡ଼ କହିଲେ ଏଇ ଯେଉଁ ଫ୍ଲୋରିନ୍ ଏଇ କ୍ଲୋରିନ୍ ଆଉ ବ୍ରୋମିନ୍ ସହିତ ଏଇ କୋବାଲ୍ଟ ଆଉ ନିକେଲର ଧର୍ମ ସମ୍ପୂର୍ଣ୍ଣ ଅଲଗା ଏଇଠି ଦେଖ ଲେଖା ହେଇଛି କୋବାଲ୍ଟ ଓ ନିକେଲକୁ ଏକା ସ୍ଥାନରେ ରହିଛି ଏବଂ ଏହି ଦୁଇଟି ଫ୍ଲୋରିନ୍ କ୍ଲୋରିନ୍ ବ୍ରୋମିନ୍ ଥିବା ସ୍ତମ୍ଭରେ ସ୍ଥାନିତ କରାଯାଇଛି ତୁମମାନଙ୍କୁ ଏବେ କହିଲି ଆଉ କ'ଣ ନା ଫ୍ଲୋରିନ୍ କ୍ଲୋରିନ୍ ଓ ବ୍ରୋମିନ୍ର ଧର୍ମ କୋବାଲ୍ଟ ଓ ନିକେଲର ଧର୍ମଠାରୁ ସମ୍ପୂର୍ଣ୍ଣ ଅଲଗା ତାହେଲେ ଏ କୋବାଲ୍ ନିକେଲ ଧର୍ମ ଫ୍ଲୋରିନ୍ କ୍ଲୋରିନ୍ ରୋବିନ୍ ଠାରୁ ଯଦି ଅଲଗା ତାହେଲେ କାହା ସହିତ ସମାନ ନା ଏଇ ଯେଉଁ ଆଇରନ୍ ଏଇଠି ଅଛି ଏଇ ଆରି ଆଇରନର ଧର୍ମ ସହିତ କୋବାଲ ନିକେଲ ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ଏହାକୁ କୋବାଲ ନିକେଲ ଠାରୁ ଅନେକ ଦୂରରେ ସ୍ଥାନିତ କରାଯାଇଛି ତାହେଲେ ଏଇଠି ଏହାର ଧର୍ମ ଏଇଠି ରଖିବା କଥା କିନ୍ତୁ ନ୍ୟୁଲ୍ୟାଣ୍ଡ ନେଇକି ରଖିଦେଇଛନ୍ତି ଏଇପଟେ ରଖିଦେଇଛନ୍ତି ତେଣୁ ନ୍ୟୁଲ୍ୟାଣ୍ଡଙ୍କ ନିୟମ ଏଠି ମଧ୍ୟ କିଛିଟା ତ୍ରୁଟି ରହିଯାଇଥିଲା ତା'ପରେ ଏଠି କ'ଣ କହିଲେ ନ୍ୟୁଲ୍ୟାଣ୍ଡ କ'ଣ ଥିଲା ତାଙ୍କର ନା ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ କେବଳ ହାଲୁକା ମୌଳିକ ପାଇଁ ଠିକ୍ କାର୍ଯ୍ୟ କଲା ଯେଉଁଗୁଡ଼ା ସବୁ ହାଲୁକା ମୌଳିକ ତା ପାଇଁ ହିଁ ନ୍ୟୁଜିଲାଣ୍ଡଙ୍କ ଅଷ୍ଟକ ନିୟମ କାମ କଲା କିନ୍ତୁ ଯେଉଁଗୁଡ଼ା ଟିକେ ଭାରି ମୌଳିକ ତା' ପାଇଁ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଆଉ କାମ କରିନଥିଲା ତାହେଲେ ପିଲାମାନେ ଦେଖିଲ ନ୍ୟୁଲ୍ୟାଣ୍ଡଙ୍କ ଯେଉଁ ତିନିଟା ଯେଉଁ ଥିଲା ଯେଉଁ ଡିମେରିଟ୍ ସେଇଟା ତୁମେ ଦେଖିଲ ଫାଷ୍ଟ କ'ଣ ନା କ୍ୟାଲସିୟମ୍ ପର୍ଯ୍ୟନ୍ତ କେବଳ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ପ୍ରଯୁଜ୍ୟ ଥିଲା ଆଉ ଦୁଇ ନମ୍ବର କ'ଣ ଥିଲା ନା ନ୍ୟୁଲ୍ୟାଣ୍ଡ କେବଳ ଛପନଟା ମୌଳିକ ବିଷୟରେ କହିଥିଲେ ତା'ପରେ ଯେଉଁ ନୂଆ ମୌଳିକ ଗୋଟେ ଆସିଲା ତା ସହିତ ଆଉ ନ୍ୟୁଲ୍ୟାଣ୍ଡଙ୍କ ନିୟମଟା ଆଉ କାମ କରିନଥିଲା ତିନି ନମ୍ବରରେ କ'ଣ ଥିଲା ନା କିଛି ମୌଳିକ ନ୍ୟୁଲ୍ୟାଣ୍ଡ ଭୁଲ୍ରେ ଏପଟ ସେପଟ କରିକି ରଖିଥିଲେ ଯେଉଁଟାକି କୋବାର୍ଲ୍ଟ ନିକେଲ୍ ଆଉ ଗୋଟେ ଏଠି ସେରିୟମ୍ ଆଉ ଲାନ୍ଥାନିୟମ୍ ଠିକ୍ ଅଛି ତାହେଲେ ପିଲାମାନେ ଆଜି ଥିଲା ନ୍ୟୁଲ୍ୟାଣ୍ଡଙ୍କ ଏଇ ଯେଉଁ ନିୟମଟା କମ୍ପ୍ଲିଟ୍ ଡିସ୍କସନ୍ ଠିକ୍ ଅଛି তাহলে নিউজিল্যান্ড এত পর্যন্ত হি আমাদের তাপরে নিউজিল্ডক নিয়ম এটি ফেল হয়ে যাই নেক্সট কে আসি কে আসিলে না মেডলিফ তাপরে মেডলিফ কোণ কহলে আমি কালি পড়া ঠিক আছে আজপাই থ্যাংক ইউ অল মানে ঠিক আছে আজ এইটি ভিডিওটা কু সারা আমি ভিডিওটা গোটে গোটে লাইক করে দিও নিজ সাং মান সহ সেয়ার করে দিও যদি তোমাদের নুয়া কি মো স্কুল ওড়শাকে ভিজিট করও চ্যানেলটা নিশ্চয় সবসক্রাইব করে দিও আই এই পি ডিএফটা তুমি আমার মো স্কুল ওড়শার টেিগ্রাম চ্যানেল হি অল